ହାଇ, ମୁଁ ସ୍ୱାତି। ମୋ ଚ୍ୟାନେଲ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ପିତା ଶାଗ ପତ୍ର ପୋଡ଼ା। ଆଜି ଆମେ ପିତା ଶାଗରେ ପତ୍ର ପୋଡ଼ା ପ୍ରସ୍ତୁତ କରିବା ପାଇଁ ଯାଉଛୁ। ତା ପାଇଁ ଆମର ବାଡ଼ିରେ ହେଇଥିଲା ଗିମ୍ହା, ତାକୁ ଆମେ ପ୍ରଥମେ ତୋଳିକି ନେଇକି ଆସିଲୁ। ଏବେ କ'ଣ କଲୁ ନା, ତାକୁ ଆଗେ ଛୋଟ ଛୋଟ ଖଣ୍ଡ କରିକି କାଟିଦେବୁ। ରିସେଣ୍ଟ ତ ଆମେ ଗାଁକୁ ଆସିଥିଲୁ, ମୋର ପିତା ଶାଗ ବହୁତ ପ୍ରିୟ, ତେଣୁ ମୁଁ ଯେତେବେଳେ ଦେଖିଲି ବାଡ଼ିରେ ଆମର ଗିମ୍ହା ହେଇଛି, ସେଠୁ ତୋଳିକି ନେଇକି ଆସିଲି। ଭାବିଲି ଗୋଟେ କ'ଣ ରେସିପି ବନେଇବି, ତେଣୁ ପ୍ରଥମେ ମୋର ମନକୁ ଆସିଲା ଯେ ପତ୍ର ପୋଡ଼ା କରିବି। ଏବେ କ'ଣ କଲୁ ନା, ପିତା ଶାଗକୁ ଆମେ ଭଲସେ ଧୋଇ ନେଇଥିଲୁ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବୁ। ଶିଳରେ ଛେଚିଲେ ବି ଭଲ। ବର୍ତ୍ତମାନ କ'ଣ କରୁଛୁ ନା, ଆମେ ବାଡ଼ିକୁ ଗଲୁ, ବାଡ଼ିରେ ଆମର କଦଳୀ ଗଛ ବହୁତ ହେଇଛି। ପତ୍ର ପୋଡ଼ା କରିବା ପାଇଁ କାହିଁକି ମନ ବଳିଲା, କାହିଁକିନା ଗାଁରେ ବହୁତ କଦଳୀ ଗଛ ଅଛି, ତେଣୁ ଆମେ ଭଲସେ କଦଳୀ ପତ୍ରରେ ଫୋଲ୍ଡ କରିକିନା ପତ୍ର ପୋଡ଼ାଟି କରିବୁ। ତା ସାଙ୍ଗରେ ଆମର ଚୁଲି ମଧ୍ୟ ବଡ଼ ଚୁଲିଟେ ରହିଛି, ତେଣୁ ମୁଁ ଯେତେବେଳେ ପତ୍ର ଦେଖିଲି କଦଳୀ ଗଛରେ ହେଇଛି, ତେଣୁ କଦଳୀ ପତ୍ରକୁ ଭଲସେ ଛିଣ୍ଡେଇ ଆଣିଲି, କାଟି ଆଣିଲି, ତାହେଲେ ପତ୍ର ପୋଡ଼ାଟା ଭଲ ହେବ। ଗିମ୍ହା ତ ମୋର ବହୁତ ପସନ୍ଦ, ଏତେ ପ୍ରିୟ ଯେ, ତେଣୁ ମୁଁ ଗିମ୍ହାରେ ଯାହା ରେସିପି କଲେ ତାକୁ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ, ପସନ୍ଦ ଲାଗେ। ପତ୍ର ଆମେ ସବୁ କାଟିକି ନେଇ ଆସିଲୁ, ତାକୁ ଭଲସେ ଧୋଇଦେଲୁ। ପତ୍ରକୁ ଟିକେ ପ୍ରଥମେ ସେକିଦେବୁ। ସେକିଦେଲେ କ'ଣ ହେବ ନା, ଯେତେବେଳେ ଆମେ ତାକୁ ଫୋଲ୍ଡ କରିବୁ, ସେଇଟା ଆଉ ଫାଟିଯିବ ନାହିଁ, ଭଲସେ ଆମର ଫୋଲ୍ଡ ହେଇଯିବ। ବର୍ତ୍ତମାନ ଆମେ ଟିକେ ମଷ୍ଟାର୍ଡ ଅଏଲ୍ ଦେଇଦେଲୁ, ପତ୍ରରେ ଡାଇରେକ୍ଟ ଆମେ ଏଠି ଗୋଳେଇ ନେବୁ। ପତ୍ରରେ ତେଲ ଲଗେଇଦେଲୁ, ତା ସାଙ୍ଗରେ ଆମେ ଆଳୁ ଚୁନା ଚୁନା ପୁରା ସରୁ ସରୁ କରିକି ଆଳୁ କାଟିଥିଲୁ, ଆଳୁ ଦେଇଦେଲୁ। ଚୁନା ଚୁନା ପିଆଜ କଟା ଥିଲା ତାକୁ ଦେଲୁ, କିଛି କଞ୍ଚା ଲଙ୍କା ମଧ୍ୟ ଚୁନା ଚୁନା କାଟିକି ରଖିଥିଲୁ, ତାକୁ ଭଲସେ ଗୋଳେଇ ନେଲୁ। ବର୍ତ୍ତମାନ ଟିକେ ଲୁଣ ସେଥିରେ ଦେଇଦେଉଛୁ, ତାକୁ ମଧ୍ୟ ଗୋଳେଇ ନେଉଛୁ। ଲଙ୍କା ଗୁଣ୍ଡ ଆମେ ସେଥିରେ ଦେଇଦେଲୁ, ତା ସାଙ୍ଗରେ ଆମର ହଳଦୀ ପାଉଡ଼ର ମଧ୍ୟ ଦେଲୁ। ଆମେ ଏଠି ଯେଉଁ ପିତା ଶାଗକୁ ମାନେ ଦରଦରା ପିସି ନେଇଥିଲୁ, ସେଇ ପିତା ଶାଗକୁ ଦେଇଦେଲୁ। ତା ଉପରେ ଆମର ମଷ୍ଟାର୍ଡ ପେଷ୍ଟ ଦେଇଦେଲୁ। ଏଇଟା ଆମେ ଧଳା ସୋରିଷ ବଟାଟା ଦେଉଛୁ, ଭଲସେ ଆମର ଖାଲି ସୋରିଷ ପେଷ୍ଟ ହେଇଯାଇଥିଲା, ତାକୁ ଆମେ ଦେଇଦେଲୁ ସେଥିରେ। ଖାଲି ସୋରିଷ ପେଷ୍ଟ ଦେଇଛୁ, ସେଥିରେ ଆଉ କିଛି ଅଲଗା ପକେଇନୁ, ତାକୁ ଏବେ ଭଲସେ ଗୋଳେଇ ନେଉଛୁ। ଆଉ ଟିକେ ଜିରା ପାଉଡ଼ର ଆମର ରଖିଥିଲୁ, ଜିରା ପାଉଡ଼ର ସେଥିରେ ଟିକେ ଦେଇଦେଉଛୁ, ଟେଷ୍ଟ ପୁରା ଭଲ ଆସିବ। ଡାଇରେକ୍ଟ ଆମେ ପତ୍ରରେ ଗୋଳେଇ ନେଉଛୁ, ଚାହିଁଲେ ଆପଣ ଅଲଗା ଡିଶ୍ରେ ମଧ୍ୟ ଗୋଳେଇକି ପତ୍ରରେ ଫୋଲ୍ଡ କରିବେ, କିନ୍ତୁ ପତ୍ରରେ ଗୋଳେଇ ଦେଲେ ସୁବିଧା ହେଉଛି। ଏବେ କ'ଣ କରିବୁ, ତାକୁ ଆମେ ଫୋଲ୍ଡ କରିନେବୁ। ଗୋଳା ଆମର ସରିଲା, ପତ୍ରକୁ ଭଲସେ ଫୋଲ୍ଡ କରିନେବୁ, କରିକି ପତ୍ରଟିକୁ ବାନ୍ଧିଦେବୁ। ବାନ୍ଧିଦେଲେ ଆମେ ଯେତେବେଳେ ଚୁଲିରେ ତାକୁ ପକେଇବୁ, ସେଇଟା ଆମର ପତ୍ର ଖୋଲିଯିବ ନାହିଁ, ଯେହେତୁ ଆମେ ସେକି ଦେଇଥିଲୁ ପତ୍ରଟିକୁ, ତେଣୁ ଆଉ କିଛି ଫାଟିବାର ନାହିଁ। ଆଉ ଏଇଟା ବହୁତ ବଡ଼ ପତ୍ର, ଭଲ ମୋଟା ପତ୍ରଟି ହେଇଛି କଦଳୀ ପତ୍ର, ଭଲସେ ଆମର ମାନେ ହେଇଯିବ। ଏବେ କ'ଣ ହେଉଛି ନା, ଆମର ଚୁଲିରେ ଏଇଟା ପ୍ରସ୍ତୁତ କରିବୁ ପତ୍ର ପୋଡ଼ାଟି। ଗାଁରେ ଯେହେତୁ ଆମର ବଡ଼ ଚୁଲିଟେ ଅଛି, ତା ସାଙ୍ଗରେ ସେଥିରେ ଆମର ଚିକେନ୍ ବନା ହେଇଥିଲା, ତେଣୁ ଚୁଲିରେ କ'ଣ ହେଉଛି ବହୁତ ନିଆଁ ହେଇଯାଇଥିଲା। ମନକୁ ଆସିଲା ଯେ ଆମର ପତ୍ର ପୋଡ଼ାଟି ପ୍ରସ୍ତୁତ କରିବୁ, ଆଉ ସେଇ ପତ୍ର ପୋଡ଼ାଟି ଭଲସେ ବି ହେଇଯିବ, ଭଲ ଲାଗିବ। ଚୁଲିରେ ତ ପତ୍ର ପୋଡ଼ା କଲେ ବହୁତ ଭଲ ଟେଷ୍ଟ ଆସେ, ଆପଣ ଚାହିଁଲେ ଗ୍ୟାସ୍ରେ ମଧ୍ୟ ତ ପୋଡ଼ିପାରିବେ। ଆଜିକାଲି ସବୁ ଗ୍ୟାସ୍ରେ ମାନେ ପତ୍ର ପୋଡ଼ା କରୁଛନ୍ତି, ସମସ୍ତଙ୍କ ପାଖରେ ତ ଚୁଲି ଆଭେଲେବୁଲ୍ ନାହିଁ ନା, ତେଣୁ ଚୁଲିରେ ଆମେ ପକେଇଲୁ, ଏବେ ଆମର ହେଇଗଲାଣି, ତାକୁ ସେଥିରୁ ବାହାର କରିନେବୁ। ଆକ୍ଚୁଆଲି ହେଇଥିଲା କ'ଣ ନା, ଆମେ ଦିନବେଳା ଆମର ସେଥିରେ ରୋଷେଇ ହେଇଥିଲା ଚୁଲିରେ, ଦିନବେଳା ଆମର ସେଇଟା ପତ୍ର ପୋଡ଼ାଟା ସେଥିରେ ପକେଇଥିଲୁ, କିନ୍ତୁ ସେଇଟା ତ ସାଙ୍ଗେ ସାଙ୍ଗେ ହେବନି ନା, ଆମର ଅଳ୍ପ ଅଳ୍ପ ଯେଉଁ ଆଞ୍ଚ ରହିଥିବ କୋଇଲା ଆଞ୍ଚରେ, ସେଇଟା ହେବା ପାଇଁ ଟାଇମ୍ ହେବ, ସେଇଟା ସେମିତି ପକେଇକି ତାକୁ ରଖିଦେଇଥିଲୁ। ଆମର ଯେଉଁ ପିତା ଶାଗକୁ ଆମେ ଗୋଳେଇକି ଭଲସେ ପତ୍ର ପୋଡ଼ା ପ୍ରସ୍ତୁତ କରିଥିଲୁ, ସୁନ୍ଦରସେ ପୋଡ଼ି ଯାଇଛି, ଦେଖାଯାଉଛି ମଧ୍ୟ ବହୁତ ଭଲ। ଆଉ ମୋର ତ ବହୁତ ଫେଭରେଟ୍, ମୋର ଯେଉଁ ଝିଆରୀ ତାକୁ ବି ବହୁତ ପସନ୍ଦ, ତେଣୁ ସିଏ ଆଉ ମନକୁ ସମ୍ଭାଳିଲା ନାହିଁ, ସେ କହିଲା ମୁଁ ଟିକେ ମାମା ଟେଷ୍ଟ କରିବି। ଆଉ ଯେହେତୁ ସେ ହଷ୍ଟେଲରେ ରହୁଛି, ଏଇସବୁ ଜିନିଷ ତାକୁ ଖାଇବା ପାଇଁ ମିଳୁନି ସେଠି, ତେଣୁ ଗାଁକୁ ଆସିଲେ ତାକୁ ବହୁତ ପସନ୍ଦ ଖାଇବା ପାଇଁ। ତା ସାଙ୍ଗରେ ଆମର ଭାଉଜ ଏଇ ରେସିପିଟାକୁ ଟ୍ରାଏ କରୁଛନ୍ତି, ସିଏ ବି ଆହୁରି ବହୁତ ବଢ଼ିଆ ସେ ହେଇଛି। ଏବେ ଆମେ କ'ଣ କରୁଛୁ ନା, ତାକୁ ମୁଢ଼ିରେ ଲଗେଇକି ଖାଉଛୁ। ଆମର ସକାଳେ ଚିକେନ୍ ତରକାରୀ ହେଇଥିଲା, ତା ସାଙ୍ଗରେ ମୁଢ଼ି ମାଂସ ମାନେ ବଢ଼ିଆ ଖାଇବା ପାଇଁ। ଆଉ ପତ୍ର ପୋଡ଼ା ସମସ୍ତଙ୍କର ଏଠି ଫେଭରେଟ୍, ପତ୍ର ପୋଡ଼ା ସମସ୍ତେ ପୁରା ବସିକି ଚାଉସେ ଖାଉଛନ୍ତି, ବହୁତ ଭଲ ଲାଗୁଛି। ପଖାଳ ଭାତ ସବୁଥିରେ ଖାଲି ପାଟିରେ ବି ଆମର ଏଇ ପତ୍ର ପୋଡ଼ାଟି ଖାଇପାରିବେ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନ୍ରେ ଜଣାଇବେ ମୋର ଏଇ ପିତା ଶାଗ ପତ୍ର ପୋଡ଼ାଟି ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଯଦି ଭିଡ଼ିଓଟି ପସନ୍ଦ ଆସୁଛି ତାହେଲେ ଲାଇକ୍ କରିନିଅନ୍ତୁ, ଯଦି ଜ୍ୟାଦା ପସନ୍ଦ ଆସୁଛି ତାହେଲେ ଫ୍ୟାମିଲି ଗ୍ରୁପ୍ରେ ଫ୍ରେଣ୍ଡ ସର୍କଲ୍ରେ ଆପଣ ସେୟାର୍ ମଧ୍ୟ କରିପାରିବେ। ଆପଣ ଏଇନେ
ନିଶ୍ଚୟ ଭାବରେ ଏଇ ପତ୍ରପୋଡ଼ା ରେସିପିଟାକୁ ଟ୍ରାଏ କରିବେ। କାହିଁକି ନା ଗିମ୍ହା ଆମର ଚାରିଆଡ଼େ ଆଭେଲେବୁଲ, ସବୁ ଜାଗାରେ ଆମର ପିତା ଶାଗ ମିଳୁଛି। ପିତା ଶାଗରେ ବହୁତ ରେସିପି ବନା ହେଇଯାଇପାରିବ। ଆପଣ ନିଶ୍ଚୟ ଥରୁଟିଏ ମୋର ଏଇ ପିତା ଶାଗ ପତ୍ରପୋଡ଼ା ରେସିପିଟାକୁ ଟ୍ରାଏ କରିବେ, ଖାଇବେ, ଦେଖିବେ, ବହୁତ ପସନ୍ଦ ଆସିବ। ଆଉ ସୁଗର ପେସେଣ୍ଟ ପାଇଁ ତ ଏଇଟା ସବୁଠୁ ବେଷ୍ଟ, ସେମାନଙ୍କୁ ତ ପିତା ଖାଇବାର ଅଛି, ଏମିତି ତ ପିତା ଖାଇ ଖାଇକି ବୋର୍ ହେଇଗଲେଣି। ତେଣୁ ଏଇ ପତ୍ରପୋଡ଼ା ବନେଇକି ଖାଇଲେ ତାଙ୍କ ପାଟିର ଟିକେ ଟେଷ୍ଟ ସ୍ୱାଦ ବଦଳିଯିବ, ତାଙ୍କୁ ବହୁତ ପସନ୍ଦ ବି ଆସିବ। ବର୍ତ୍ତମାନ ମୁଁ ରହୁଛି, ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ବାଏ ବାଏ।